ଚାରି ପାଞ୍ଚ ରାଇସ୍ ଯେଉଁଟା ଖାଇଲୁ ମୁଣ୍ଡ ଖରାପ କିନ୍ତୁ ପଇସା ଦେଇଗଲା କ'ଣ କହିବି କିଛି ଗୋଟେ ଭାବିପାରୁନି କି ପାଗ ହେଇଛି ଏଇଭଳିଆ ପାଗ ସିନା ସବୁଦିନ ହେଲେ ବୁଲିବା ପାଇଁ ଇଚ୍ଛା ହବ ନାଇଁ ସତ କଥା ହେଉଛି ବୁଲିବା ପାଇଁ ଇଚ୍ଛା ହେଲେ ବି ବୁଲି ହେବନି ଏବେ ଯେଉଁ ତେଲ ରେଟ୍ ହେଲାଣି ପୁଣି ପଇସା ପୁଣି ପାଖରେ ଥିବା ଦରକାର ଖୋଲା ଖୋଲି କଥା ଇନକମ୍ ନାହିଁ ଆଉ ବାପା ବୋହୁ ବାପା ବାପାଙ୍କ ଇନକମ୍ରେ କେତେ ବୁଲା ହବ ତାର ଗୋଟେ ଲିମିଟ୍ ଅଛି ନା ଆମର ଏଥିରେ ସ୍ପିଡ଼ୋମିଟର ନା ନାହିଁ ଯେ ଆପଣ ଜାଣିପାରୁନଥିବେ ଗାଡ଼ି କେତେ ସ୍ପିଡ଼ରେ ଯାଉଛି କିନ୍ତୁ ଯେଉଁମାନେ KTM 390 ୟୁଜର୍ ସେମାନେ RPMରୁ ଦେଖିକି ଜାଣିଯିବେ ସେମାନେ ଗାଡ଼ି ଏବେ କେତେ ସ୍ପିଡ଼ରେ ଯାଉଥିବ ଆଉ ଚାଲ 78 ଗାଡ଼ି ଏବେ ଇଞ୍ଜିନ୍ କାମ ହେଇକି ଆସିଛି ନା ସେଇଥିଲାଗି ମାନେ ସ୍ପିଡ଼ ଟିକେ ଚଲା ହେଉନି ନହେଲେ ନାହିଁ ସ୍ଲୋ ବାଇକର୍ ଚ୍ୟାନେଲରେ ପୁରା ସ୍ପିଡ଼ର ଭିଡ଼ିଓ ଛଡ଼ା ହେଇଥାନ୍ତା ପୁଣି ମୋତେ ଟିକେ ଟିକେ ଡର ଲାଗୁଛି କାରଣ ମୋ ହାତରେ ସବୁ ଜିନିଷ ଭାଙ୍ଗିଯାଏ ତ କେମିତି କେଜାଣି ମୋ ଭାଗ୍ୟ ତ ସେଇଭଳିଆ ମୋ ଭାଗ୍ୟ ଆଉ ମୋ ହାତ ଯେଉଁ ଜିନିଷ ଆସେ ଭାଙ୍ଗିଯାଏ ତେଲ ଟିକେ ପକେଇଦବା ଖୁସି ସେମାନେ ଟାଟା କରି କରି ଯାଉଛନ୍ତି ମିଡିଲ୍ କ୍ଲାସ୍ ଲାଇଫ୍ର ସେଇଟା ହେଉଛି ଖୁସି ଦେଖନ୍ତୁ ଏବେ ଚାଲି ସାରିଲା ଏବେ ଆଉ କିଛି ଏକ୍ସେଲରେଟର କିଛି ପ୍ରୋବ୍ଲେମ୍ ନାହିଁ ସେ ଅଟୋମେଟିକ୍ ଚାଲୁଛି କିନ୍ତୁ ଯେତେବେଳେ ଇଏ ହେଉଛି ମାନେ ଷ୍ଟାର୍ଟ ବନ୍ଦ କରିଦିଆଯାଉଛି ଟିକିଏ ତା'ର ଆକ୍ଚୁଆଲି ସେ ୱେୟାର୍ ପ୍ରୋବ୍ଲେମ୍ ନହେଲେ ନାହିଁ ସେ ଯେଉଁ ଆମର ଗୋଟେ ବସ୍ର ଗୋଟେ ସେନ୍ସର୍ ଗୋଟେ ଲାଗେ ମାନେ ଏକ୍ସିଲେଟର ୱେୟାର୍ର ସେନ୍ସର୍ ମୁଁ ବି ସେଟା ବି ଜାଣିନଥିଲି ସେଟା ଏଇ କେଉଁଦିନ ମୁଁ ନାଇଁ କହିଲେ KTM 390 200 ବେଶୀ ମେଣ୍ଟେନାନ୍ସ ମାଗେନି କିନ୍ତୁ 390 ଭଲସେ ଚଲେଇଲେ କିଛି ମେଣ୍ଟେନାନ୍ସ ମାଗିବନି ଆଉ ଟିକିଏ ଯଦି ଖରାପ ଚଲାଗଲା ସାଙ୍ଗେ ସାଙ୍ଗେ ଗାଡ଼ି ମେଣ୍ଟେନାନ୍ସ ମାଗିବ ଓ ସେଇଟା ଲୋକ ବୁଝନ୍ତିନି ଆଉ ହ୍ୟାଲୋ ହାଏ ମୁଁ ତମର ସ୍ଲୋ ବାଇକର ସାନ ଭାଇ ହ୍ୟାଲୋ ହାଏ ବାଏ ବାଏ ଟୋଟାଲ ଉପରେ ହଁ ହଉଛି ନା ଟୋଟାଲ ଉପରେ ଏବେ ବାଇକ୍ ଛାଡ଼ ଦେଇକି କାର୍ରେ ଟିକେ ବୁଲାବୁଲି ହେଉଛି ଆସିଲା ବେଳକୁ ଆଉ ଭିଡ଼ିଓ କରିହେଲାନି ଆସିଲା ବେଳକୁ ଯେତେବେଳେ ବନ୍ଦ କଲି ଯେତେବେଳେ ତାଠୁ ତ ଜମା 10 କିଲୋମିଟର ପରେ ସରାଙ୍ଗ ପରେ ଯେଉଁ ହଉ ଟିକେ ନଏଜ୍ ଟିକେ ଇଏ ରହୁଛି ସେଟା ବନ୍ଦ ତ ଘଟଣାଟା ହେଉଛି ଯେଉଁ ବର୍ଷା ହେଲା ସରାଙ୍ଗଠୁ ବର୍ଷା ପାଇଁ 2 ଘଣ୍ଟା ବେଳେ ଆମେ ଠିଆ ହେଲୁ ନା କ'ଣ 2 ଘଣ୍ଟା ବେଳେ ନାଇଁ 2 ଘଣ୍ଟା ବେଳେ ଠିଆ ହେଲୁ ତାପରେ ଆସିଲୁ ବାଧ୍ୟ ହେଇକି ତାପରେ ଭିଜି ଭିଜି ଆସିଲୁ ଆଉ ଦିନରେ ରାଇଡ଼୍ଟା ହେଇଗଲା ଆଉ ରାତିରେ ନାଇଟ୍ ଡ୍ରାଇଭ୍ଟା ହବ ଚାଲୁଛି ଏଇଭଳିଆ ଦିନ ଗୀତ ଟିକେ ଶୁଣିଦିଅ ତମେ କ'ଣ କ'ଣ ହେଉଛି ଦେଢ଼ କ'ଣ ହେଉଛି ମୁଁ ଠିକ୍ ଜାଗାରେ ରହୁନି ହଁ ବର୍ତ୍ତମାନ ଚାଲିଲେ ଆମ ଗାଁଟା ଗାଁ ଭ୍ରମଣ କରିବି ଏଇଟା ହେଉଛି ତଣ୍ଡିଗୁଣା ଗାଁ ନାଇଁ ଆମର ସୁପର ଭାଇ ବର୍ତ୍ତମାନ ଆମେ ଗୋଡ଼ାଣି ଚଳୁଛୁ ଡୋବରାଘାଟ ଏ କାଲି ଆମେ ଯାଇଥିଲୁ କାଳିଆଟା ଝିଅ ଜନ୍ମଦିନ କହିଲା କ'ଣ ଦୋକାନ ଖାଇବା ହେଇଥିଲୁ ବଢ଼ିଲା ଏଇଟା ଖଟା ତାପରେ ଖଟା ଡାଲି ତରକାରୀ ପାଞ୍ଚ ରାଇସ୍ ଯେଉଁଟା ଖାଇଲୁ ମୁଣ୍ଡ ଖରାପ କିନ୍ତୁ ପଇସା ଦେଇଗଲା
ପଇସା ଦେଇନୁ ଗଲୁ ଗଲୁ ସେ ବାଟ ଗୋଟେ କେକ୍ ଖେକ୍ କାଟିଲୁ କେତେ ପେମେଣ୍ଟ ଦେଲୁ ସବୁ ପକେଇଦେଲୁ ହେଲା ବେଲୁନ୍ଟା କେଉଁଠିରେ ହେଇଥିଲା କି ଆଣି ଟୋଟାଲି ପାଟିଲାଗି ପଡ଼ୁ ନା ଯେଉଁ ସାତୁଜନଟା ପୁଅ ସାତୁଜନଟା ପୁଅ ଚପଲ ଖାଲି ଚିପୁରେ ଟୋଟାଲି ପାଟିଲାନି ହେଲା ହଁ ଫ୍ରେଣ୍ଡସ୍ ସକାଳ ମର୍ଣ୍ଣିଂ ୱାକ୍ରେ ଚାଲିଲେ ଗୋଟେ ଛୋଟ ମୋଟ ରାଇଡ଼ ଯାଉ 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 ହେଲେ ବାପା ଆଜି ମିରର ଖୋଲିକି ଗାଁକୁ ଧରିକି ଯାଉଛି ମୋ ନାଁ ଏ ଗାଡ଼ି କରି ମିରର ଖୋଲି ଦେଉଛି ଆକ୍ଚୁଆଲି ବାଇକ୍ରେ ଲେଗାଟା ନାହିଁ ତ ସେଥିପାଇଁ ମୋ ମନଟା ଟିକେ ଦୁଃଖ ଅଛି ଲେଗାଟା ଲଗେଇଦେଲା ପରେ ସବୁ ଗାଡ଼ିରେ ଆସେସରି ସବୁ ରହିବ ୟାର ଟାୟାରଟା ପଛ ଟାୟାରଟା ଦୁର୍ବଳିଆ ହେଇଯାଇଛି ତ ମୁନାଇ କହୁଛନ୍ତି ମିଚିଲିନ୍ ପକା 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 ମୁଁ ଶୁଣୁନି ଆଉ ଟିକେ ସରୁ ଆଉ ଟିକେ ସରୁ ଟିପିକାଲ ଇଣ୍ଡିଆନ୍ ମାଇଣ୍ଡଟା ମୋର ତ ହଁ ସରୁ ଚାଲିଛି ତ ନାଇଁ ଏଇଥର ପକେଇଦେବା କଙ୍କଡ଼ାହାଡ଼ ପହଞ୍ଚିଗଲେ କେଉଁଠି ଚ୍ୟାନେଲରେ ମୁଁ ଦେଖୁଥିଲି ନା କେଉଁଠି ଚ୍ୟାନେଲ କହୁଛି ଆମ ଚ୍ୟାନେଲରେ ମୁଁ ଦେଖୁଥିଲି କମେଣ୍ଟ ଆସିଥିଲା କଙ୍କଡ଼ାହାଟ ଆଉ ଭାଇ କ'ଣ ପାଇଁ ଦେଖେଇନଥିଲା ଆଜି ଦେଖେଇଦେବା ପୁରା ଶ୍ରୀ ଗଣେଶ ଏଇପଟେ ଦଣ୍ଡାଧର ଡ୍ୟାମ୍ ଆଉ ଏଇପଟେ ହେଉଛି ଆମ ଗାଁ ଏଟିଏମ୍ 390କୁ ଖରାପ ରାସ୍ତାରେ ଚଲାଇବାର ମଜା ନାହିଁ ଏହାକୁ ଖାଲି ଭଲ ରାସ୍ତା ଦରକାର ଆମ ଗାଁ ପଞ୍ଚାୟତ ପଞ୍ଚାୟତ ଆଡ଼େ ବୁଲେଇଥାନ୍ତି ହେଲେ ସବୁ ଲୋକ ଏଠି ଥିଲେ ତ ନହେଲେ କ୍ୟାମେରାଟାକୁ ପଞ୍ଚାୟତ ଆଡ଼େ ବୁଲେଇଥାନ୍ତି ଆମେ ପହଞ୍ଚିଗଲେ ଆମ ଗାଁ ଭୂଇଁ
ଫାର୍ମ ହାଉସ୍ଟି ଆମ ବେଶୀ ଦୂର ନାହିଁ, ଏଇଠିକି ଆସିଲେ ରାଣୀବେଡ଼ା ଗାଁର ଠୁ ଡାହାଣକୁ ବୁଲି ପଡ଼ିବେ। Control your GoPro।